ଆସନ୍ତାକାଲି ପ୍ରଭୁ ଜଗନ୍ନାଥଙ୍କର ବର୍ଣ୍ଣକଲାଗି ହେବା ପାଇଁ ସମସ୍ତ ପ୍ରସ୍ତୁତି ମନ୍ଦିର ପ୍ରଶାସନ କରିଛି ଏବଂ ଆସନ୍ତାକାଲି ବର୍ଣ୍ଣକଲାଗି ମହାପ୍ରଭୁଙ୍କର ହେବ। ଶୁଣନ୍ତୁ, ଦତ୍ତମହାପାତ୍ରଙ୍କୁ କରିବା ପାଇଁ ସୁଯୋଗ ଦିଆଯାଇଛି, ଯଦି ସେ ନ କରିବେ ତାଙ୍କର ଅଲ୍ଟରନେଟ୍ ଯିଏ ତେବେ କରିବେ। କାଲି ବର୍ଣ୍ଣକଲାଗି ପ୍ରଭୁ ଜଗନ୍ନାଥଙ୍କର କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅଲ୍ଟରନେଟିଭ ରେକର୍ଡ ଅଫ୍ ରାଇଟ୍ରେ ଯାହା ଅଛି ପ୍ରଶାସନକୁ ଆପଣ ପଚାରିଲେ ପ୍ରଶାସନ କହିବେ। ଜୟ ଜଗନ୍ନାଥ। ତାଙ୍କ ସେବା ସେମାନେ ରାଜି ଅଛନ୍ତି, ସେମାନଙ୍କ ହାତରେ କରାହେବ, କିଛି ଅସୁବିଧା ନାହିଁ। କିନ୍ତୁ ଆସନ୍ତାକାଲି ବୁଧବାର ଅଛି, ବୁଧବାର ହିଁ ବର୍ଣ୍ଣକଲାଗି କରାଯିବ। ବୈଠକ ଆଲୋଚନା ଉପରବଳି ପୂଜା ସ୍ଥଗିତ ରଖାଗଲା, ଯେହେତୁ ଆଲୋଚନା ଜିଲ୍ଲାପାଳଙ୍କ ସହିତ ଦତ୍ତମହାପାତ୍ରମାନେ ଆଲୋଚନା କରୁଛନ୍ତି, ସେଇଟା ପରବର୍ତ୍ତୀ ବୈଠକ ଅପରାହ୍ନରେ ହେବ, ନିଷ୍ପତ୍ତି ହେବ। କିନ୍ତୁ ଆଗାମୀ କାଲି ବୁଧବାର ବର୍ଣ୍ଣକଲାଗି ମହାପ୍ରଭୁଙ୍କର କରାଯିବ। ଜୟ ଜଗନ୍ନାଥ।